हेलो दोस्त जय जगन्नाथ सेमती भल था मुझे सेमती भल अच्छी है माने आज गोटे सांगड़ मत फोन कर दीपावली मु ठीक माने ड्यूटी मैंने 8 घंटा ड्यूटी जाइए 8 घंटा ड्यूटी जाइए मत फोन कर आगे ये सांग देखाले मुझे फोन तो उठे पारे से फोन कर पैसा जानी पैसा चाहिए फोन कर ये पैसा पे मिले हेल्ले भाई तो मोर तो भाई पैसा नहीं दीपावली से ना दीपावली जाने गाड़ी मरू जाए ना खटू जाए ना हेड़े आ पैसा कौड़ा हाँ पैसा कौड़ा हो ମୁଁ ଥିଲାବେଳକୁ ମୁଁ ଏ ଦୀପାବଳି ଫିପାବଳି ମୁଁ କିଛି ମାନୁନି 8 ଘଣ୍ଟା ଯାଇନି ଡ୍ୟୁଟି କରୁଛି ମୁଁ କିଛି ମାନୁନି କିଛି ମାନୁନି 8 ଘଣ୍ଟା ନିଜ ସ୍ତ୍ରୀକୁ ନିଜେ ଛାଡ଼ିନା ବାହାରୁ ଆଇନା ନିଜେ ଖଟୁଛି କେମିତି ଆଗକୁ ବଢ଼ିବି କ'ଣ କରିବି ନିଜେ ଅନୁସାରେ ନିଜେ କେମିତି ଚାଲିବି ବୋଲି ହେଲା ଆଉ ଭାଇ ମୁଁ ଯଦି ଘରେ ମାସେ ରହିଗଲି ବେলা ମୁଁ ଟଙ୍କା ଯଦି ମୁଁ ସମସ୍ତଙ୍କୁ ଦୁଇ ବେଳା 500 1000 ମୁଁ ଯେତେବେଳେ ବାହାରି ଥିଲି ଏପଟେ ଥିଲା ମାନେ କାହାକୁ 100 500 କେତେବେଳେ ସବୁ ପଇସା ମୁଁ ଦିଏ ମାନେ ସାଙ୍ଗଟା ଦେଇଥାଉ ଆଉ ଏଇନେ ମୁଁ ବାହାଘର ହେଲା ମୋତେ ନିଆ କେହି ବି ଟଙ୍କାଟେ ଦେବା ପାଇଁ ନା କେହି ବି ନାହିଁ ସାଥ ମାନେ କେହି ମାନେ ଦେବା ପାଇଁ ଟଙ୍କାଟେ ଭାଇ ଦେଇଥାରେ ଭାଇ ଟଙ୍କା